ଏବଂ ଅଫିସିଆଲି ମେଣ୍ଟେନ୍ କରିବା ପାଇଁ ଆମ ଗହଣରେ ଝିଅ ମନୀଷା ଟୋପୋ ବର୍ତ୍ତମାନ ଅନୁରୋଧ କରିବି ରେଫରୀ ମାସନ୍ତୁ ସେ ଖେଳ ଆରମ୍ଭ କରନ୍ତୁ। ଆସନ୍ତାକାଲି ପ୍ରଥମ ଖେଳଟି ହେବ ୱାଇଡିସି ବନ୍ପୋ ସହିତ ଆଇଏଫ୍ସି ରାଉରକେଲା ଏବଂ ଦ୍ୱିତୀୟ ଖେଳଟି ୟୁନାଇଟେଡ଼ ସ୍ପୋର୍ଟସ୍ କ୍ଲବ ଧନ୍ୟବାଦ। ନେଗ୍ରୋଟା ରଖନ୍ତି ଦେଖି ପାଉଛି ଆବେ ଆ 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
Ya
ଏମତା ନି କହୁଛି ମୁଇଁ ହନୁମାନରେ ବାହାରେ ଯାଉଛି ଛାଡ଼ି ଦେଲା ବାହାର ଯାଉଛି କହିଲା ଏମିତି ଛାଡ଼ି ଦେଲା କି ହେଲା ଯେ ସେ ଜାଣିବି ନି ପାରିଲା ଏଇଟା ମାରିଲା କିସ୍ମତ ଭଲ ଅଛି ଷ୍ଟାର୍ଟିଂରେ ନି ଦେଇଥିଲି ବାହାର ଏ ସାର୍ କାର୍ ଦିଅ ନା ନେଲେ କି ବନ୍ଦ କର ତାକୁ ବାହାର କର ଫାଲତୁ କାର୍ ଫାର୍ ଦେଖ ବାହାର କର ତୁମର ସିଧା ବାହାର ନାଇଁ କେଚରା କରୁଛି ବୋଲ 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 ଏତିକି ସ୍ପିଡ୍ ବି ନାଇଁ କରିଲେ
ମାରି ଥିଲା ସ୍ପିଡ୍ କରୁଛ ନାଇଟା ତ କହୁଛ ସେତେ ସ୍ପିଡ୍ କରୁନା ଗୋଲ୍ଟାକୁ ନାଇଁ ହେତା ପୁରା ଗୋଡ଼ରେ ହିଁ ମାରିଛି ନା ମାର ନା ଖେଳିକିରେ ତାର ଓକା ଓକା ଅଛ ତାର ଖାଲି ଭାଷା ତ ଭାଷା ହେଲେ ବି ତ ୱାର୍ଡଟା ତ ଖରାପ ନା ଯେନ୍ ଭାଷାଟା କହୁଛି ଖେଳ ଭାଇ ଖେଳ ର ଇଜ୍ଜତ ଦିଅ ଶୁଣି ଶୁଣି ଅନୁସାରେ ଯିବ ହାଇଟି ଆସବୁ ହାଇଟି ହାଇଟି ଚାର୍ଜ କରିବୁ ହାଇଟି ଦେଖ ଦେଖିଲୁ ତ ହାଇଟି ହାଇଟା ବଟ ସେଇଠି ଚାର୍ଜ କରିବୁ ନା କିଲେ ଏତେ ଦୂର ଏଠି ତ କେହି ଥିବ ଦେଇଦେବୁ ଏଠି ଥିବୁ ଟିକେ ଡେରି ନା ଏ କ୍ୟାମେରାର ଚାର୍ଜ କରୁଛୁ ବ୍ୟାଟେରୀର ଚାର୍ଜ କରିବୁ ହେଠି ହେଠି କିଲେ ଯିବୁ ମୁଁ ନାଇଁ